ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ, ଆଉ ସେଇଦିନ ହିଁ ଓଡ଼ିଶାରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। କେଉଁ ମହିଳାକୁ ମିଳିବ ଆଉ କେଉଁମାନଙ୍କୁ ମିଳିବନି, ଏସବୁକୁ ନେଇ ଏବେ ବହୁତ ଗୁଜବ ସୃଷ୍ଟି ହେଉଛି। ଆଉ ଓଡ଼ିଶା ସରକାରଙ୍କ ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏସବୁ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଆହ୍ୱାନ କରିଛନ୍ତି ଏବଂ ଯେଉଁମାନେ ଏ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କୁ ଅନୁରୋଧ କରିଛନ୍ତି ଏଭଳି ଗୁଜବ ସୃଷ୍ଟି ନ କରିବା ପାଇଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସମସ୍ତ ମହିଳା କେମିତି ଏହି ଭାଉଚର ପାଇପାରିବେ ସେଥିପ୍ରତି ସରକାର ଧ୍ୟାନ ଦେଇଛନ୍ତି। ଏହି ସେପ୍ଟେମ୍ବର 17 ତାରିଖ ମୋଦିଙ୍କ ଜନ୍ମଦିନ, ସେଇଦିନ ହିଁ ଶୁଭାରମ୍ଭ ହେବ ଓଡ଼ିଶାରେ ସୁଭଦ୍ରା ଯୋଜନା। ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ମୋଦିଙ୍କର ଜନ୍ମଦିନ, ଆଉ ସେଇଦିନ ହିଁ ଓଡ଼ିଶାରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। କେଉଁ ମହିଳାକୁ ମିଳିବ ଆଉ କେଉଁମାନଙ୍କୁ ମିଳିବନି, ଏସବୁକୁ ନେଇ ଏବେ ବହୁତ ଗୁଜବ ସୃଷ୍ଟି ହେଉଛି। ଆଉ ଓଡ଼ିଶା ସରକାରଙ୍କ ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏସବୁ ଗୁଜବକୁ ବିଶ୍ୱାସ ନ କରିବା ପାଇଁ ଆହ୍ୱାନ କରିଛନ୍ତି ଏବଂ ଯେଉଁମାନେ ଏ ଗୁଜବ ସୃଷ୍ଟି କରୁଛନ୍ତି ସେମାନଙ୍କୁ ଅନୁରୋଧ କରିଛନ୍ତି ଏଭଳି ଗୁଜବ ସୃଷ୍ଟି ନ କରିବା ପାଇଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ସମସ୍ତ ମହିଳା କେମିତି ଏହି ଭାଉଚର ପାଇପାରିବେ ସେଥିପ୍ରତି ସରକାର ଧ୍ୟାନ ଦେଇଛନ୍ତି। ଏହି ସେପ୍ଟେମ୍ବର 17 ତାରିଖ ମୋଦିଙ୍କ ଜନ୍ମଦିନ, ସେଇଦିନ ହିଁ ଶୁଭାରମ୍ଭ ହେବ ଓଡ଼ିଶାରେ ସୁଭଦ୍ରା ଯୋଜନା।